ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ନେଇ ଛିଡ଼ା ହୋଇଛି ପୁଣି ଥରେ ନୂଆ ବିବାଦ। ସୁପ୍ରିମକୋର୍ଟ ମଧ୍ୟବର୍ତ୍ତୀକାଳୀନ ରିପୋର୍ଟ ପରେ ରତ୍ନଭଣ୍ଡାର ଖୋଲିବା ନେଇ ପ୍ରଶାସନ ସ୍ତରରେ ବିଚାର ବିମର୍ଶ ଆରମ୍ଭ ହୋଇଛି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ଅଶି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନ କରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା। ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋର୍ଫୋନ୍ ଆପ୍ଲିକେସନ୍, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ବହୁତ ତୁରନ୍ତ ପାଆନ୍ତୁ। ପେଟିଏମ୍ କ୍ୟାସ୍ 50 ଟଙ୍କା, ଜଲ୍ଦି କରନ୍ତୁ। ଖୋଲିବ କି ଶ୍ରୀମନ୍ଦିର ଭିତରର ରତ୍ନଭଣ୍ଡାର? ଶ୍ରୀମନ୍ଦିର ମାମଲାରେ ସୁପ୍ରିମକୋର୍ଟଙ୍କ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶ ପରେ ପ୍ରଶାସନିକ ସ୍ତରରେ ଏକ ପ୍ରକାର ବିଚାର ବିମର୍ଶ ଆରମ୍ଭ ହେବାକୁ ଯାଉଛି। ମଧ୍ୟବର୍ତ୍ତୀକାଳୀନ ଆଦେଶର ଉଚ୍ଚତମ ନ୍ୟାୟାଳୟ ମହାପ୍ରଭୁଙ୍କର ଅସ୍ଥାବର ମୂଲ୍ୟବାନ ସମ୍ପତ୍ତି ତାଲିକା, ଏହାର ମୂଲ୍ୟ ଓ ଶ୍ରୀମନ୍ଦିର ରତ୍ନଭଣ୍ଡାରର ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ରିପୋର୍ଟ ଦେବାକୁ କହିଛନ୍ତି। ଏଭଳି ଆଦେଶ ଆସିବା ପରେ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଥିବା ମଧ୍ୟ ଆଭାସ ମିଳିଛି। ବରିଷ୍ଠ ସେବାୟତ ଖୁବ୍ ଶୀଘ୍ର ଭିତର ରତ୍ନଭଣ୍ଡାର ଖୋଲିବା ନେଇ ଦାବି ମଧ୍ୟ ଉଠାଇଛନ୍ତି। ନୀତି ପ୍ରଶାସନ କହିଛନ୍ତି ପରିଚାଳନା କମିଟି ଓ ପ୍ରଶାସନିକ ଅଧିକାରୀଙ୍କ ବୈଠକ ପରେ ଏ ନେଇ ନିଷ୍ପତ୍ତି ନିଆଯିବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ପ୍ରଶାସନ ଏକ ପ୍ରକାର ଚାପରେ ଅଛନ୍ତି। ଶ୍ରୀମନ୍ଦିର ଆଇନ କହୁଛି ପ୍ରତି 3 ବର୍ଷରେ ଶ୍ରୀମନ୍ଦିରର ନୂତନ ପରିଚାଳନା କମିଟି ଗଠନ ହେବ। ନୂତନ ପରିଚାଳନା କମିଟି ଦାୟିତ୍ୱ ହେବା ବେଳେ ଭିତର ରତ୍ନଭଣ୍ଡାରର ଅଳଙ୍କାର ତାଲିକା କରି ଦାୟିତ୍ୱ ନେବେ, କିନ୍ତୁ ଅଧିକାଂଶ କ୍ଷେତ୍ରରେ ଏହା ପାଳନ କରାଯାଉନଥିବା ଅଭିଯୋଗ ମଧ୍ୟ ହୋଇଛି। ତେବେ ବର୍ତ୍ତମାନ ସମୟରେ ପୁଣି ଶ୍ରୀମନ୍ଦିରକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି ଏବଂ ଶ୍ରୀମନ୍ଦିରର ରତ୍ନଭଣ୍ଡାର ଖୋଲିବା ନେଇ ମଧ୍ୟ ଦାବି କରିଛନ୍ତି କିଛି ଲୋକ। ତେବେ ଏହି ଜିନିଷକୁ ନେଇକି ଆପଣଙ୍କର ମତ କ'ଣ? ଆପଣ କ'ଣ ଚାହୁଁଛନ୍ତି ଯେ ଏହି ଜିନିଷକୁ ନେଇକି ସୁପ୍ରିମକୋର୍ଟ ପ୍ରକୃତରେ ଏଇଟାକୁ ରାୟ ଶୁଣାଇବା କଥା ଯେ ରତ୍ନଭଣ୍ଡାର ଖୋଲାଯାଉ ବୋଲି, ଏଇଟା ନେଇକି ଆପଣଙ୍କର ମତ କ'ଣ ଆମକୁ କମେଣ୍ଟ କରି ଜଣାଇବେ। ଆଶା କରୁଛି ଫ୍ରେଣ୍ଡ ଆପଣଙ୍କୁ ଭିଡ଼ିଓ ଥ୍ରୁରେ କିଛି ଇନଫର୍ମେସନ୍ ମିଳିପାରିଥିବ। ଯଦି ଫ୍ରେଣ୍ଡ ଆପଣ ରତ୍ନଭଣ୍ଡାରକୁ ନେଇକି ପ୍ରତି ମୁହୂର୍ତ୍ତରେ ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି ଯେ କ'ଣ ଏହାର ରାୟ ଆସିଲା ସୁପ୍ରିମକୋର୍ଟ ତରଫରୁ, ତେବେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ଦେଖାବା ଆଉ ଏକ ଭିଡ଼ିଓ ସହିତ। ଥ୍ୟାଙ୍କ ୟୁ ଫ୍ରେଣ୍ଡ, ଥ୍ୟାଙ୍କସ୍ ଫର୍ ୱାଚିଂ ମାଇ ଭିଡ଼ିଓ।